ଦେଖନ୍ତୁ ଆମର ଗତକାଲି ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଗୁଡ଼ାକର ଯେଉଁ ଆମ ୱାର୍ଣ୍ଣିଂ ଦିଆହେଇଥିଲା ଥଣ୍ଡରଷ୍ଟର୍ମ ଏବଂ ଲାଇଟ୍ ରେନ୍ରୁ ମଡରେଟ୍ ରେନ୍ ପର୍ଯ୍ୟନ୍ତ ଦିଆହେଇଥିଲା ସେ ଜିଲ୍ଲା ଗୁଡ଼ାକ ଭିତରୁ ଅଧିକାଂଶ ଜାଗାରେ ଆମର ବର୍ଷା ହେଇଛି ଗତକାଲି ଯେମିତି ପାଇଛୁ ବର୍ଷା ଆମେ ଝାରସୁଗୁଡ଼ା ଜିଲ୍ଲାରେ ପାଇଛୁ ସମ୍ବଲପୁର ସୁନ୍ଦରଗଡ଼ କେଉଁଝର ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ଆମେ ବର୍ଷା ପାଇଥିଲୁ ହାଲକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ଏବଂ ଘଡ଼ଘଡ଼ି ମଧ୍ୟ ଥିଲା ବିଜୁଳି ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆମେ କେତେଗୁଡ଼ା ଜିଲ୍ଲାକୁ ଦିଆହେଇଛି ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ସେ ଜିଲ୍ଲାଗୁଡ଼ାକ ହେଉଛି ଆପଣଙ୍କର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟର ଜିଲ୍ଲାଗୁଡ଼ାକ ଅର୍ଥାତ୍ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ାକ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ରହିଛି ଯେଉଁଗୁଡ଼ାକ ହେଉଛି ଝାରସୁଗୁଡ଼ା ସୁନ୍ଦରଗଡ଼ କେଉଁଝର ମୟୂରଭଞ୍ଜ ଅନୁଗୁଳ ଢେଙ୍କାନାଳ ଖୋର୍ଦ୍ଧା ନୟାଗଡ଼ ପୁରୀ ଗଞ୍ଜାମ ଆଉ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ଆପଣଙ୍କର ଲାଇଟ୍ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆହେଇଛି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ସୁନ୍ଦରଗଡ଼ କେଉଁଝର ମୟୂରଭଞ୍ଜ ଅନୁଗୁଳ ଆଉ ଢେଙ୍କାନାଳ ଆମ ପାଖରେ ଯେଉଁ ହସ୍ତଗତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଆପଣଙ୍କ ପ୍ରାୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 24.8 ହେଇଛି ଦେବଗଡ଼ର 23% 23.0 ହେଇଛି ଦେବଗଡ଼ରେ ଆପଣ ହୀରାକୁଦରେ 12.4 ସମ୍ବଲପୁରରେ 8.0 ଏଇଭଳିଆ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ମିଳିଛି କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଏଇସବୁ ଜିଲ୍ଲାରେ ମଧ୍ୟ ବର୍ଷା ରହିବ ବୋଲି ଆଶା କରୁଛୁ ଆମର ଗୋଟେ ଆପଣ ମହାରାଷ୍ଟ୍ରର ଯେଉଁଟା ହେଉଛି ନର୍ଥ ମଧ୍ୟ ମହାରାଷ୍ଟ୍ର ତା ଉପରେ ଗୋଟେ ସାର୍କୁଲେସନ୍ ରହିଛି ଅର୍ଥାତ୍ ଘୂର୍ଣ୍ଣିବଳ ରହିଛି ସମୁଦ୍ର ପତନର 0.9 କିଲୋମିଟର ଅର୍ଥାତ୍ 900 ମିଟର ଉଚ୍ଚତା ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳ ରହିଛି ତା ଫଳରେ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଏମିତି ବର୍ଷା ପାଗ ଦେଖାଯାଇଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ଦିଆଯାଇଛି ଏଗୁଡ଼ାକ ସବୁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଆଉ ଆମର ଯେଉଁ ତାପମାତ୍ରାର ଆପଣଙ୍କ 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ହ୍ରାସ ପାଇବ ଏବଂ ତାପରେ 24 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ପାଇବ 2-3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ